ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ, ଏଇଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟିଏ ଗୋଟିଏ କରି ପରିବା ବାଛୁ, ଗୋଟେ ବାଇଗଣ ନେବା ଆଗରୁ ମୁଁ ପାଞ୍ଚଟା ବାଇଗଣକୁ ଟିପିକି ଦେଖେ ଆଗ। କୋଭିଡ-19 ସଂକ୍ରମଣକୁ ନିଜ ପରିବାରକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗ୍ଚୀ ରାଜ୍ୟବାସୀଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ପରିବା କିଣିବାର ଟିପ୍ସ ରାଜ୍ୟବାସୀଙ୍କୁ ଦେଇଛନ୍ତି। ପରିବା କିଣିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାବଧାନତା। ଆଳୁ ହେଉ କି ବାଇଗଣ, ପରିବା କିଣିବା ବେଳେ ଆମେ ପ୍ରତ୍ୟେକଟି ପରିବାକୁ ଚିପି ବାଛି କିଣିଥାଉ, ହେଲେ ବର୍ତ୍ତମାନ ପରିସ୍ଥିତିରେ ଏପରି କରିବାରେ ବିପଦ ରହିଛି ବୋଲି ସେ କହିଛନ୍ତି। ଏପରି କରିବା ଦ୍ୱାରା ହୁଏତ ପରିବା ସହ ଆପଣଙ୍କ ଘରକୁ କରୋନା ଆସିପାରେ, ସେଥିପାଇଁ ପରିବାରେ ହାତ ନ ମାରି ଦୋକାନୀ ଯାହା ଓଜନ କରି ଆପଣଙ୍କ ବ୍ୟାଗରେ ଦେଉଛି ତାକୁ ଧରି ଘରକୁ ଆସନ୍ତୁ। ସେଇ ବାଇଗଣରେ ପୋକ ଥାଉ ପଛେ, ହେଲେ ବାଇଗଣରେ କରୋନା ଭୂତାଣୁ ନଥାଉ ବୋଲି ସେ ପରାମର୍ଶ ଦେଇଛନ୍ତି। ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ, ଏଇଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟିଏ ଗୋଟିଏ କରି ପରିବା ବାଛୁ, ଗୋଟେ ବାଇଗଣ ନେବା ଆଗରୁ ମୁଁ ପାଞ୍ଚଟା ବାଇଗଣକୁ ଟିପିକି ଦେଖେ ଆଗ। ବର୍ତ୍ତମାନ ସମୟରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହେଲେ ସଂକ୍ରମଣର ଆଶଙ୍କା କେତେ ବଢ଼ିଯିବ ସେଇଟା ଥରେ ଭାବିବାର କଥା। ମୋର ଆପଣମାନଙ୍କୁ ଅନୁରୋଧ, ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ। ତେଣୁ ଏବେଠୁ ଯେତେବେଳେ ଆପଣ ପରିବା ପାଇଁ ଯାଉଛନ୍ତି, କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବେ ତା ନୁହଁ, ଦୟାକରି ସେ ପରିବା ବିକାଳି ଭାଇଟି କି ଭଉଣୀଟିକୁ ସମ୍ମାନ ଦିଅନ୍ତୁ, ସିଏ ବାଛିକିରି ଦେଉ, ଆପଣ ନେଇକି ଯାଆନ୍ତୁ। ପଛେ ଘରେ ପୋକଟିଏ ଥିବ ତାକୁ କାଟିକି ଫୋପାଡ଼ିଦେବା, ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି। ସମଗ୍ର ବିଶ୍ୱରେ 1,00,000 ଲୋକଙ୍କୁ କରୋନାରେ ଆକ୍ରାନ୍ତ ହେବାକୁ 3 ମାସ ଲାଗିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5,00,000-16,00,000 ପହଞ୍ଚିବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିଛି ବୋଲି ସେ ପ୍ରକାଶ କରିଛନ୍ତି। 1,00,000କୁ ପହଞ୍ଚିବାକୁ ସାରା ବିଶ୍ୱରେ 1,00,000 ସଂକ୍ରମିତ ସଂଖ୍ୟା ପହଞ୍ଚିବାକୁ ସାରା ବିଶ୍ୱରେ 3 ମାସରୁ ଉର୍ଦ୍ଧ୍ୱ ଲାଗିଥିଲା, କିନୁ 5,00,000-16,00,000 ପହଞ୍ଚିବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିଛି। ପୁଣି ଥରେ ଶୁଣନ୍ତୁ, 1,00,000 ପହଞ୍ଚିବାକୁ 3 ମାସରୁ ଉର୍ଦ୍ଧ୍ୱ ଲାଗିଥିଲା, କିନ୍ତୁ 5,00,000-16,00,000 ଡେଇଁବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ସଂକ୍ରମଣର ଆଶଙ୍କା କେତେ ଅଛି। ଆଉ ଏଇଥିପାଇଁ ଆମକୁ ସାବଧାନ ସଚେତନ ରହିବାକୁ ପଡ଼ିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଘର ଭିତରେ ରହିବାକୁ ପଡ଼ିବ। କୋଭିଡ-19 ଏକ ନୂଆ ଭାବରେ ଆବିଷ୍କୃତ ଭୂତାଣୁ, ଏଥିପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ଆରୋଗ୍ୟର ଔଷଧ ମଧ୍ୟ ବାହାରି ନାହିଁ, ବାହାରିଛି ଯଦିଓ ପରୀକ୍ଷା ବା ଟେଷ୍ଟିଂର ଉପାୟ। ତେବେ ଏ ଟେଷ୍ଟିଂ ସାଧାରଣ ଜ୍ୱର, ମ୍ୟାଲେରିଆ, ସୁଗର ବା ଟାଇଫଏଡ୍ର ଟେଷ୍ଟିଂ ନୁହେଁ। ଏ ଟେଷ୍ଟିଂ ପାଇଁ ଦରକାର ସ୍ୱତନ୍ତ୍ର ମେସିନ୍, ସରଞ୍ଜାମ ଏବଂ ବିଶେଷ ଭାବରେ ଟ୍ରେନିଂ ପ୍ରାପ୍ତ କର୍ମଚାରୀ, ଯେ ପ୍ରତିଦିନ ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗାଇଥାଉ। ହାରାହାରି ପ୍ରତିଦିନ ଆମେ ଆପଣ ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି, ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯେଉଁଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠାଇବେନି, ଆଉ ମୁହଁରୁ ହିଁ ଏବଂ ନାକରୁ ହିଁ ସଂକ୍ରମଣର ସବୁଠୁ ବେଶୀ ଆଶଙ୍କା ରହୁଛି। ତେଣୁ ଯେଉଁ ମାସ୍କ ଉପରେ ଆଇନ ଲାଗୁ ହେଲା, ଏଇଟା କେଡ଼େ ବଡ଼ ଜିନିଷ, ସେଟା ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଇଟା କେବଳ ଆଇନ କାନୁନ କଥା ନୁହଁ, 368 ଥର ଆପଣ ନିଜକୁ ଗୋଟେ ରିସ୍କରେ ପକାଉଛନ୍ତି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ଯେ ଆମେ ମାସ୍କକୁ
ନିଶ୍ଚିତ ଭାବରେ ଥିବା। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା, ଆମେ ନିଜକୁ ସଙ୍ଗରୋଧ କରିବା, ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ। ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ ଜନହିତରେ ଜାରି।